जाउथिबा लोक को पुणी थरे पत्थर रूप देखि गाँव सबु लोक डरिकी चित्कार करुथिले आ निज निज घर को चलीगले। आ जी कहीं भी भूतों घाटी को जाउथिला भूतों रास्ता दे जाउथिबा कौनसी भी व्यक्ति जदि कमलार स्वरु बंची जाए तेरे शत्रिका रक्त पीता को मारी दिए। सूर्य रश्मि शत्रिका उपरे पड़िबा परे शत्रिका भस्म हो गला। सेथिपाई दिन समय रे गाँवर से समुंडरे गोटे अंधारिया जगार से लुचि रही थाए। अंधकार हेबा परे ही से गुंफा छाड़िकी बाहर को आसे। से कहा घरे भी प्रवेश करि परिबनी। कहा घर को भी प्रवेश करबा पाई तेबे से घरर लोकों को अनुमति दरकार। बिना अनुमति रे केबे भी भीतर को पसी पारिबनी शत्रिका पिशाच। जेपरिकी एमिति थिला सेपटे उदय प्रकाश विलंबपुर आसीगला। उदय प्रकाश आउ केही भी नुह किराणी शत्रुघ्नर पुओ। किराणी शत्रुघ्नकर निज गाँ होची मंगलगिरी। काम पाई से विलंबपुर रहते। बहुत वर्ष पर किराणीर पुओ उदय प्रकाश हठात विलंबपुर को आसिला। बापा गोटे छोट कारण जोगु मु मंगलगिरी संस्थान रे मोर चाकरी हरैली। मोते जमीदार एठी गोटे काम दे दियंतु हेले मु आपणकर ऋण भूलिबिनी। मु मंगलगिरी संस्थान रे तुमर करिथिबा हेराफेरी विषय शुणिछि। एटा ही तुमर चाकरी हरैबार कारण। तमे मोर पुओ सेथिपाई तम ए कांड को मन भितरे लुचेकी विलंबपुर संस्थान रे तुमको चाकरी दउछि। हेले एठी निजर चोर बुद्धि देखेबनी। जमीदार देवेंद्र सहित मोर भल प्रतिष्ठा अच्छी खराब करबनी। मोते विश्वास करंतु बापा मु बदली जाइछि। मु आगो परी नुहे। मोते गोटे चाकरी दे दियंतु मु भल से काम करिबी। एही भली निज पुओ उदय प्रकाश को विलंबपुर जमीदार को घरे काम रे लगाई देले। किंतु उदय प्रकाश सेतिकी भी सरल नुहे जेतिकी से देखा जाए। से होची गोटे चालाक बिलुआ। आसु आसु ही जमीदार देवेंद्र को ता दयालुता जना पड़िला। आउ केमिति भी प्रकार निज पुओ को जमीदार ज्वाई करबा पई चेष्टा चलाइला। मोर पुओ भीमशंकर को ए घरर जई हेबा कथा। तापरे मु भी जमीदार हे जीबी। मो बापा परी सत हे कि काहार कौन लाभ हब? केवल मालिकर लाभ हब। मरिबा जाए चाकर हे कि रहिबाकु पड़िबो। मु कौन जमीदार हे पारिबिनी? मु जमीदार हे कि देखेबी। सुभद्रा गोटे सहज उपाय। उपरु से गंभीर दिशे हेले मनटा भल। मु ताकु षड़यंत्र रे फसेबी हेले तांकर झियो गीतांजलि सहित मोर पुअर बाहा देबी। एहा चिंता करी बाहरु बहुत भल मनीष भरी देखैला। सुभद्रा को भौणी भौणी कही सब बेले डाकिला। सुभद्रा पाखरे विश्वास योग्य होई सब बेले ठिया होई रहिला। जेपरि केमिति थिला गोटे दिन गोटे बाटोई रास्ता भूली जाए भूतों घाटी को चलीगला। आउ से रास्ता रे चलुथिला हठात आखपाखे पत्थर मूर्ति गुड़िक बाहर को आसुची। तांको देखि से बहुत डरीगला। ए कौन ए सबू केमिति शिला गुड़ा अच्छी? आकु देखिकी तो प्राण मोर एठी ही बाहरी जीव। एटा कौन पत्थर ना भूतर जंगल? यह चिंता करी से आग पछ न देखिकी सेठू दौड़िला। प्रिया ए प्रिया तुमको कहूचे एठिकी देखुना। प्रिया ओ प्रिया अरे तुमको कहूचे एठिकी देखुना। काली आ कमलार मिठा स्वर को भी शुणी से पछको मोड़िकी जमारू देखिलानी। डरी जाए से दौड़ी दौड़ी गाँव रे पहुंची गला। गाँ सारा बहुत अंधकार थिला। कहा घरे लाइट भी चलु नथिला। एमिति की रास्ता रे गोटे लोक भी बुलु नथिले। ए कौन एटा गोटे गाँ ना मशाणी? अंधार है कि किछि समय हेलाणी
ଆଉ ଗାଁରେ କିଏ ବି ନାହାନ୍ତି। ଏହା ଚିନ୍ତା କରି ଗାଁ ଭିତରକୁ ଧୀରେ ଧୀରେ ପାଦ ଆଗକୁ ବଢ଼େଇକି ସେ ଯାଉଛି। ଭୂତଙ୍କ ରାସ୍ତାରେ ସେ କମଳା ହାତରୁ ତ ବଞ୍ଚି ଯାଇଥିଲା, କିନ୍ତୁ ଭୂତିଆ ଘାଟିର ସାତ୍ରିକା ପିଶାଚ ଠାରୁ ବଞ୍ଚି ପାରିଲାନି। ସାତ୍ରିକା ତାକୁ କଷ୍ଟ ଦେଇ ମାରିଲା ଆଉ ତା ରକ୍ତ ପିଇଗଲା। ବହୁତ ଲୋକ ଯିଏ ଭୂତଙ୍କ ଘାଟି ବିଷୟରେ ଜାଣି ନାହାନ୍ତି ସେ ଭୂତିଆ ରାସ୍ତାକୁ ଚାଲିଗଲେ ଆଉ କମଳା ହାତରେ ସେ ଚଟାଣରେ ବଦଳିଗଲେ। ଭୂତଙ୍କ ଘାଟିରେ ଗ୍ରାମୀଣ ଏହି ଜିନିଷ ପାଇଁ ଅପେକ୍ଷା କରିଛନ୍ତି ଯେ କେହି ନା କେହି ଗୋଟିଏ ଦିନ ତାଙ୍କୁ ବଞ୍ଚାଇବାକୁ ଆସିବ। ସାତ୍ରିକା ପିଶାଚ ପାଇଁ ଦିନ ସମୟରେ ଭୋଜନର ପ୍ରବନ୍ଧ କରି ଗାଁ ଲୋକଙ୍କୁ ଏ ବିଷୟରେ ଯେମିତି କିଛି ଜଣା ନ ପଡ଼ୁ ସତର୍କତା ଦେଖୁଥିଲା କନ୍ୟାକ। ଏହିଭଳି ବହୁତ ବର୍ଷ ବିତିଗଲା। ସେପଟେ ବିଲମପୁରରେ यशवंत गीतांजलि समस्ते बड़ हो गले। असुरेंद्र जीवा बेले जो काम सत्रिका को देइथिला ताको पूरा करिबार समय आसीगला। यार अर्थ असुरेंद्र को अतलोक को पहुंचबारे 10 वर्ष बीती जाइए। आज को 10 वर्ष होगला। मो नाती मते जो काम देइथिला ताको आज राति रे ही करबा को हबो। भूतंक घाटी रे गाँ लोक समस्ते डरी जाई निज घर कबाट बंद करदेले। डरी कि समस्ते शोइथिले। अधा राति हेबा परे सत्रिका निज गुंफारु बाहर को आसिला। गाँर मध्य मंडपरे मृगावती शिला पाखकु जाई असुरेंद्र द्वारा दिया जाइथिबा जादुई दर्पण जहाँ पत्थर तले सुरक्षित लुचाईता ताकू बाहर को काढ़िला। क्रोध्रीमा मंत्र को पाठ करी जादुई दर्पण रे देखुथिला सत्रिका। जादुई दर्पण देखा रविवार अमावास्या ठीक राति 12:02 रे गोटे नर और नारी निज मार मृत्यु समय जन्म होइछन्ति। कोठी अछि देखा मृत्यु कौशकी मागियम ऋण विनाशकरम प्रलय प्रीतिकरम बम भौलम भागछ भागजो भ्रीम फट। जो झील विषय तमें पचारि से पश्चिम दिग को रामपुरा गाँव अच्छी। गजानंद दासर झील पद्मावती ताहार ना। प्रसवर निज माँ को हरैकी ताहार जन्म होता। जन्म रविवार दिन अमावस्या 12:02 बेले ही होता। ताले तब भावी स्वामी किए ताकू टिके देखा। मुझे करी पारुनी तो कौटी अच्छी मुझे तुमको देखी पारिबिनी। से सतर जन्म नहीं कि ना एटा मु तुमको कहि पारिबिनी। असंभव। मो नातीर भविष्यवाणी कही से निश्चय जन्म नहीं। संपूर्ण क्रोधीमा ग्रंथ ही पलटि जाउथिला। जदि मृगावती को बलि दबार से नर नारी जोड़ को आम खोजी पालुनी आउ गोटे रास्ता अच्छे। जे कहीं भी मृगावती शिला पाखरे न मरी जीवंत से रविवार अमावास्या दिन गाँ सीमा को पार करी राति 12:02 रे पुणी गाँव को आसब और रक्षा करी भूतुणी भी जदि ताको न मारी पारिबो ताले से निश्चय रूप से बलिदान पारी योग्य। कृत्रिमा ग्रंथ पढ़िबा परे सात्रिका मन को एबे टिके शांति पड़िला। या अर्थ से पद्मावती को खोजी खोजी निश्चय आसब। कह माया विदर्पण कृत्रिमा ग्रंथ रे जो रचना अच्छी से कोठी। एटा जानिबा मो पई संभव नुहे। कौन सी गोटे शक्ति मते अटकोछि। बोधे मोर शक्ति ता स्थान रे जाई पारु नहीं। प्रथमे पद्मावती को नहीं आस। ग्रंथ अनुसार सी ताको खोजी खोजी एठिके निश्चय आसब। प्रथमे पद्मावती को भूतिया घाटी को आनिया को ही पड़िबो। यह कही से जगह उड़िकी भूतिया रास्ता रे थिबा कमला भूतुणी पाखरे जाई पहुंची गला। मो कन्या को आनिबा को एबे जाउची। सुन जेमिति गोटे माछी भी गाँ सीमा पार करबनी गोटे माछी भी सीमा पार करबनी बुझिलु। एते कहार साहस ही नहीं जे मोठ बंचे की गाँ सीमा पार करि परिबो। जाओ तमे
ସାତ୍ରିକା ପିଶାଚୋଡ଼ି ରାମପୁରରେ ଯାଇ ପହଞ୍ଚିଗଲା। ସେ ନିଜ ବିଷାକ୍ତ ବାୟୁରେ ପଦ୍ମାବତୀକୁ ଅଚେତ କରିଦେଲା। ଆଉ ତାକୁ ପବନରେ ଉଠେଇକି ନେଇଗଲା। ବଞ୍ଚାଅ ବଞ୍ଚାଅ, ପିଶାଚ ମାଲକିନକୁ ଉଠେଇ ନେଇ ଯାଉଛନ୍ତି, ବଞ୍ଚାଅ, ଆରେ ବଞ୍ଚାଅ। ଚୌକିଦାରର ଚିତ୍କାର ଶୁଣି ଗଜାନନ ଦାସ ବାହାରକୁ ବାହାରିଲେ। କଣ ହେଲା, ପାଟି କରୁଛ କାହିଁକି? ଚୌକିଦାର ଗଜାନନ ଦାସକୁ କହିଲା ଯେ ସେ କ'ଣ ଦେଖିଥିଲା। ଆଉ ଯେତେବେଳେ ସେ ରୁମ୍କୁ ଗଲା ଯେଉଁଠି ପଦ୍ମାବତୀ ଶୋଇଥିଲା, ତେବେ ପଦ୍ମାବତୀ ସେଇ ଜାଗାରେ ନଥିଲା। ଗଜାନନ ଦାସ ଜାଣିଗଲା ଯେ ଚୌକିଦାର ଠିକ୍ କଥା କହୁଛି। ସେ ନିଜ ଚାକରକୁ ଚାରି ଦିଗକୁ ନିଜ ଝିଅକୁ ଖୋଜିବା ପାଇଁ ପଠାଇଲେ। ଚୌକିଦାର ଚାରିପଟରୁ ଝିଅକୁ ବହୁତ ଖୋଜିଲେ, ଆଉ ଖାଲି ହାତରେ ହିଁ ଫେରି ଆସିଲେ। ତାକୁ ଦେଖିକି ଉତ୍ସାହର ସହିତ ଉଠି, ଦେଖିପାରିଲ ମୋର ଝିଅ କୋଉଠି ଜାଣିପାରିଲ? ଆରେ କୁହ। ଆମେ ନିଜ ଗାଁକୁ ଛାଡ଼ିକି ଜଙ୍ଗଲ ପାହାଡ଼ ସବୁ ଦେଖିଦେଲୁ, ଆମେ କିଛି ବି ଜାଣିପାରିଲୁନୁ। ଆମ ସବୁ କୁକୁରମାନେ ବି ଖୋଜିଲେ, ସେ ବି ମାଲକିନକୁ ଖୋଜି ପାରିଲେନି। ଅସଳରେ ଯିଏ ଉଠେଇକି ନେଇକି ଗଲା ସେଟା ମଣିଷ ନୁହେଁ, ଏଟା କୌଣସି ଭୂତର କାମ ହେଇପାରେ। ସାହେବ ମୁଁ କହୁଛି ନା, ମୁଁ ତାକୁ ଦେଖିଛି। ସେଟା ମଣିଷ ନୁହେଁ, ସେଟା ଗୋଟେ ପିଶାଚ ହବ। ମଣିଷ ହେଲେ ସେ ଉଡ଼ି ପାରିବ କେମିତି? ସାହେବ ଏଟା ଗୋଟେ ଭୂତ କିମ୍ବା ପିଶାଚର କାମ ହେଇପାରେ। ଅସହାୟ ହୋଇ ଗଜାନନ ଦାସ ଗାଁ ସାରା ପ୍ରଚାର କରାଇଲେ। କେବଳ ଏ ଗାଁରେ ନୁହେଁ, ଆଖପାଖର ସବୁ ଗାଁରେ ପ୍ରଚାର କର। ମୋର ଝିଅକୁ ଯେ ଜୀବିତ ନେଇ ଆସିପାରିବ, ମୁଁ ଯେ ଜୟ ବନେଇବି, ନିଜ ସବୁ ସମ୍ପତ୍ତି ତାକୁ ଦାନରେ ଦେବି। ଶୁଣ ସମସ୍ତେ ଶୁଣ, ରାମପୁର ଗାଁର ଜମିଦାର ଗଜାନନ ଦାସର ଝିଅ ପଦ୍ମାବତୀକୁ ଜଣେ ପିଶାଚ ଉଠେଇକି ନେଇଯାଇଛି। ତାକୁ ଖୋଜୁଥିବାକୁ ଭଲ ପୁରସ୍କାର ଦିଆହବ। ପଦ୍ମାବତୀ ମାଲକିନକୁ ନେଇକି ଆସିଥିବା ଲୋକକୁ ତାଙ୍କ ସହିତ ବିବାହ କରାହବ, ଆଉ ଜମିଦାର ଘରର ତାଙ୍କୁ ଉତ୍ତରାଧିକାରୀ କରାହବ। ଶୁଣ ଶୁଣ ଶୁଣ। ଏହି ସବୁ ଜିନିଷ ଶୁଣୁଥିବା ଜେଜଙ୍କୁ ଗୋଟିଏ ବୁଦ୍ଧି ଆସିଲା। ସେଇଠୁ ଦୌଡ଼ିକି ନିଜ ଘରକୁ ଗଲା, ଆଉ ନିଦରୁ ନିଜ ନାତିକୁ ଉଠେଇଲା। କଣ ଜେଜେ ବାପା, ମୁଁ କେତେ ଭଲ ଶୋଉଥିଲି, ଆପଣ ମତେ ଉଠେଇ ଦେଲେ। ଖରାବେଳେ ଶୋଉଥିବା ଲୋକ ଆଉ ନଳା ପଙ୍କରେ ରହିଥିବା ଘୁଷୁରୀରେ ଅନ୍ତର ନାହିଁ, ଏମିତି ମୋ ବାପା କହୁଥିଲେ। ତମକୁ ତ ଯେତେବେଳେ ବି ଦେଖିଲେ ଖାଲି ଖାଇବ ଆଉ ତମେ ଶୋଇବ। ପ୍ରତ୍ୟେକ ଦିନ ଏଟା ହିଁ ଶୁଣଉଛ, କଣ ହେଇଛି କୁହ? ତିଆରି ହେଇକି ଚାଲ, ନିଜର ଭାଗ୍ୟ ଦେଖିବା। ମୁଁ ତମକୁ ଜମିଦାର ଘରର ଜୟ ବନେଇବି, ତାପରେ ଆରାମରେ ମରିଯିବି। ସେ ଯାହା କିଛି ବି ପ୍ରଚାରରୁ ଶୁଣିଥିଲା, ଗଜେନ୍ଦ୍ର ଦାସର ଝିଅ ପଦ୍ମାବତୀର ଅପହରଣ ହେଇଯାଇଛି, ଆଉ ଉପହାର ବିଷୟରେ ବି ବିସ୍ତାରରେ ପୁରା କହିଲା। ଆପଣ ଯାହା କହିଲେ ସେଟା ତ ଠିକ, ହେଲେ ସେ ଝିଅକୁ ଉଠେଇଥିବା ଯଦି ଚୋର ଆଉ ଡାକୁ ହେଇଥିବେ, ହେଲେ ଆମେ ଯେମିତି ହେଇକି ରକ୍ଷା କରିପାରିବୁ। ହେଲେ ଆମେ ସେ ଝିଅକୁ କେମିତି ବଞ୍ଚେଇବୁ ଯାହାକୁ ଗୋଟେ ପିଶାଚ ଉଠେଇଛି? ତମେ ଡରିବନି, ମୋ ପାଖରେ ଯାଦୁ ଖଣ୍ଡା ଅଛି। ସେ ଖଣ୍ଡାରୁ କୌଣସି ବି ପିଶାଚକୁ ଏମିତି ମାରି ପକେଇବ। ତମେ ଚାଲ ସେ ପଦ୍ମାବତୀକୁ ଯେମିତିକି ଖୋଜିକି ବାହାର କରିବା। ହଁ। ଘରେ ଲୁଚେଇଥିବା ଛୁରୀକୁ ଜେଜ ଆଉ ନାତି ଦୁଇ ଜଣ ଜଙ୍ଗଲ ଆଡ଼କୁ ବାହାରିଲେ। ଜେଜେ ବାପା, ଏ ଯାଦୁ ଖଣ୍ଡା ଆପଣଙ୍କୁ କୋଉଠାରୁ ମିଳିଲା? 3 ପିଢ଼ି ଆଗରେ ମୋର ଜେଜେବାପାଙ୍କୁ ଜଣେ ଦେବକନ୍ୟା ଦେଇଥିଲେ। ମୋର ପ୍ରଜେଜେବାପାଠୁ ଜେଜେବାପାକୁ, ଆଉ ତାଙ୍କଠୁ ମୋର ବାପାକୁ, ଆଉ ମୋର ବାପାଠୁ ମୋତେ। ମୋ ପରେ ଏଟା ତମର ହିଁ ହବ। ସେ ସବୁ ତ ଠିକ ଅଛି, ହେଲେ ଆମେ କୋଉଠି କୋଉଠି ଖୋଜିବା? 4ଟା ଦିଗରେ ପଦ୍ମାବତୀକୁ ସିଏ କୋଉଠି ନେଇଯାଇଥିବ କିଏ ଜାଣୁଛି କି? ଏ ରାତିରେ ସୁରକ୍ଷା ଦେଇଥିବା ତମ ସାଙ୍ଗ ମଲ୍ଲେଶ ଥିଲା ନା, ଏ ପାହାଡ଼ର ପୂର୍ବ ଦିଗର ଭାଗରେ ଯିବାକୁ ଦେଖିଥିଲା। ଏପଟକୁ ହିଁ ଯିବା, ଠିକ ଅଛି? ସେ ଦୁଇ ଜଣ ନିଜ ପଥରେ ଆଗକୁ ବଢୁଛନ୍ତି। ସେପଟେ ବିଲମପୁରରେ ଭୈରବ 20 ବର୍ଷର ହେଇଯାଇଥିଲା। ଛୋଟ ଭାଇ ବଡ଼ ଭାଇକୁ ନିଜ ଜନ୍ମଦିନ ଅବସରରେ ମିଠା ଖାଇବାକୁ ଦେଲା। ଛୋଟ ଭାଇ ୟଶବନ୍ତ ହେଉଛି 14 ବର୍ଷର। ଭଉଣୀ ଗୀତାଞ୍ଜଳି ସହିତ 2 ଭାଇ ବଗିଚାରେ କଥା ହେଉଛନ୍ତି। ଭାଇ, ଆଜି ତମର ଜନ୍ମଦିନ ନା? ଏ ନିଅ ମୋର ଉପହାର।
ଏପରି କହି ନିଜ ମୁଦି ସେ ଭାଇ ଆଙ୍ଗୁଠିକୁ ପିନ୍ଧେଇବାକୁ ହିଁ ଯାଉଥିଲା। ନାଇଁ ଭାଇ, ଆଜି ନୁହେଁ, ଯୋଉଦିନ ତମେ ଆମ ସହିତ ମହଳରେ ରହିବ ମୁଁ ସେଇଦିନ ଏ ଆଙ୍ଗୁଠି ପିନ୍ଧିବି। ସେତେ ସମୟ ତମର ଥଳିରେ ଆକୁ ମନେ ରଖିବା ପାଇଁ ରଖିଦିଅ। ବାପାଙ୍କର ଆରସକୁ ଛାଡ଼ିକି ମୁଁ ଘର ଭିତରେ ଯାଇପାରିବିନି। ମୋତେ କିଛି ଫରକ ପଡୁନି ମୁଁ କୋଉଠି ଅଛି। ମୁଁ ତମକୁ ଆଉ ଭଉଣୀକୁ ଦେଖିପାରୁଛି ନା, ମୋ ପାଇଁ ଏତିକି ହିଁ। ଦୁଇ ଭାଇଙ୍କ ଭିତରେ ଏତେ ସ୍ନେହ ମମତା ଦେଖି ଉଦୟ ପ୍ରକାଶ ତା ହଜମ କରିପାରୁନଥିଲା। ଏମାନେ ଏକ ସହିତ ରହିଲେ ମୋର କାମ ଚାଲିବନି। ଏମାନେ ମୋର ଷଡ଼ଯନ୍ତ୍ରକୁ ଚାଲିବାକୁ ଦେବେ ନାହିଁ। ସବୁଠୁ ଆଗରେ ଆମକୁ ଅଲଗା କରିବାକୁ ପଡ଼ିବ। ଏହା ଚିନ୍ତା କରି ସୁଭଦ୍ରା ପାଖକୁ ଯାଇ, ଭଉଣୀ, ତମେ ଗୋଟେ ଜିନିଷ ବୁଝିପାରୁନ। ତମେ ସେ ଭୈରବକୁ ମହଳରେ ଆସିବାକୁ ଅଟକେଇ ଦେଲ, ହେଲେ ତମେ ମାନେ ନିଜ ପୁଅକୁ ତା ସହିତ ଦେଖା କରିବାକୁ ଦେଇକି ବହୁତ ବଡ଼ ଭୁଲ କରୁଛ। ହଁ ଦେଖାହେଲେ ଅସୁବିଧା କଣ? ଆରେ ମୋ ପୁଅ ହିଁ ଜମିଦାର ହବ। ସେ ଚାକରଙ୍କ ଭିତରେ ଚାକର ହେଇକି ହିଁ ବୁଲିବ। ତମେ ଏମିତି ହିଁ ଭାବୁଛ? କିଛି ଡରିବା ଦରକାର ନାହିଁ ଭାଇ। ଏଟା ସେତେ ସହଜ ନୁହେଁ ଯେତିକି ତମେ ଭାବୁଛ। ରାଜେଶ୍ୱରୀକୁ ମରିକି 20 ବର୍ଷ ହେଲାଣି, ହେଲେ ଆଖପାଖ ଗାଁରେ ତାହାର ଯେତିକି ନାଁ ଅଛି ସେତିକି ତମର ନୁହେଁ। ତମେ କେବଳ ମହଳ ଯାଏ ହିଁ। ତମକୁ ଲାଗୁଛି ମହଳଟା ହିଁ ସବୁ କିଛି। ମୁଁ ବାହାରେ ବୁଲେ, ମୋତେ ଜଣାଅଛି ଗାଁ ଲୋକମାନେ କ'ଣ ଭାବୁଛନ୍ତି। ଭୈରବରୁ ଆମ ୟଶୱନ୍ତ 6 ବର୍ଷ ଛୋଟ। ଭୈରବ ବଡ଼ ହେଇଯାଇଛି। ଆଜିକାଲି ଭିତରେ ଜମିଦାରକୁ ସମସ୍ତେ କହିବେ ଆପଣ ବୁଢ଼ା ହେଇଯାଇଛନ୍ତି। ଆପଣ ନିଜ ପୁଅକୁ ଜମିଦାର କରନ୍ତୁ ଏଇଟା କହିପାରନ୍ତି, ଆଉ ତା ପାଇଁ ଆମ ଜମିଦାର ବି ହଁ କହିପାରନ୍ତି। ଆରେ ରେ ହଁ କେମିତି କହିଦେବେ? ମୋ ପୁଅକୁ ଜମିଦାର କରିବେ ବୋଲି କଥା ଦେଇଥିଲେ ବୋଲି ହିଁ ମୁଁ ତାଙ୍କୁ ବାହା ହେଲି। ସେ ସବୁ କଥାକୁ ଜମିଦାର ବାବୁ ଭୁଲି ପାରିବେନି। ଆଉ ଯୋଉ କଥା ସେ ଦେଇଛନ୍ତି ସେ ନିଜ କଥାକୁ ଭୁଲିବା ପାଇଁ ଜମା କହିବେନି। ମୋତେ ତାଙ୍କ ଉପରେ ପୁରା ଭରସା ଅଛି ଭଉଣୀ। ସେ ବହୁତ ସରଳ। ସେ ୟଶୱନ୍ତକୁ ପ୍ରାଣରୁ ବେଶୀ ଭଲ ପାଉଛନ୍ତି ଆଉ ଭୈରବକୁ ଦେଖିକି ରାଗୁଛନ୍ତି। ହେଲେ ତମେ ଗୋଟେ ଜିନିଷ ବୁଝିପାରୁନ। ଗାଁର ସବୁ ଲୋକମାନେ ମିଶିକି ୟଶୱନ୍ତର ବଡ଼ ହେବା ଯାଏଁ ଭୈରବକୁ ଜମିଦାରର ଗଦିରେ ବସିବା ପାଇଁ କହିଦେଲେ ତ ସେମାନେ କ'ଣ କରିପାରିବେ? ସେମାନେ ହଁ କହିପାରନ୍ତି। ଥରେ ସେ ଭୈରବ ଯଦି ଜମିଦାର ହେଇଗଲା, ତମ ଆଉ ତମର ଛୁଆକୁ ଗାଁରୁ ବାହାର ବି କରିପାରେ। ଜଣା ନାହିଁ ତାହାର ମନରେ କ'ଣ ଚାଲୁଛି। ତମେ ସାବତ ମା, ନିଜର ମା ତ ନୁହେଁ। ତାପରେ ତମର ଆସିବା ପରେ ତମେ ତାକୁ ମହଳରୁ ବାହାର କରିକି କୁଟୀରରେ ପଠେଇଦେଲ। ହେଇପାରେ ସେ ତମ ଉପରେ ରାଗେ। ମୁଁ ଶୁଣିଛି ଅନ୍ୟ ଚାକରମାନେ ତାକୁ ମୋ ବିଷୟରେ ଆଉ ତମ ବିଷୟରେ କ'ଣ କହିଦେଇଥିବ। ଏହା ବିଷୟରେ କିଏ ଭାବିପାରିବ? ଦେଖ, ମୁଁ ଯାହା କହୁଛି ସେଟା ହିଁ ସତ। ସେଟା ତମେ ବୁଝିଯାଅ। ବାପରେ ବାପ, ମୁଁ ତ ଏ ବିଷୟରେ କେବେ ଚିନ୍ତା କରିନି, କିନ୍ତୁ ତମେ ଯାହା କହୁଛ ମତେ ସତ ଲାଗୁଛି। ଏବେ କ'ଣ କରିବା ଭାଇ? ସେଥିପାଇଁ ମୁଁ ଗୋଟେ ଉପାୟ ଭାବିଛି। ଯେମିତି ହେଲେ ବି ସେ ଭୈରବକୁ ଆମ ଗାଁରୁ ବାହାର କରିଦେବା କଥା। ଯଦି ଦରକାର ହବ ଏ ପୃଥିବୀରୁ ତାକୁ ସାରିଦେବା। ନା ନା, ଦୁନିଆରୁ ପଠେଇଦବାଟା ଠିକ ନୁହେଁ। ଗାଁରୁ ବାହାରକୁ ପଠେଇଦବାଟା ହିଁ ଯଥେଷ୍ଟ ହବ। ତମର ମନ ମାଖଣ ପରି, ତମ ଭିତରେ ଦୟା ଅଛି। ସେଥିପାଇଁ ଏ ଛତରାମାନେ ତମକୁ ଏମିତି କରିବାକୁ ଚାହୁଁଛନ୍ତି। ମୁଁ ଚେଷ୍ଟା କରିବି ତାହାର ଭାଗ୍ୟ କୁଣ୍ଡଳୀ ଭଲ ଥିଲେ ସେ ଗାଁ ଛାଡ଼ିକି ପଳେଇବ, ନହେଲେ ପରଲୋକକୁ ପଳେଇବ। ଉଦୟ ପ୍ରକାଶ ସୁଭଦ୍ରାର ମନ ଭିତରେ ଭୈରବ ପାଇଁ ବିଷବୃକ୍ଷ ଲଗେଇଲା। ଯଦି ଭାଇ ଭୈରବକୁ ଉପରେ ପଠେଇଦେବି, କିଛି ସମୟ ପରେ ଛୋଟ ଭାଇ ୟଶୱନ୍ତକୁ ବି ମୁଁ ଉପରକୁ ପଠେଇଦେବି। ବଞ୍ଚିଲା ଗୀତାଞ୍ଜଳି, ମୋର ପୁଅ ତାହାର ସ୍ୱାମୀ। ଆରେ ଭୀମାଶଙ୍କର, ତୁ ଏ ଜମିଦାରର ଜଇଁ ହବୁ। ନାଇଁ ନାଇଁ, ଛି ଛି, ଆରେ ତମେ ହିଁ ଜମିଦାର ହବ। ଏହା ଚିନ୍ତା କରି ସେ ନିଜ ସହକର୍ମୀ ସହ ଗୋଟିଏ ଷଡ଼ଯନ୍ତ୍ର ତିଆରି କଲା। ସାପ ଲୁଚେଇଥିବା 3 ଟୋକେଇକୁ ରଖି ତା ପଲଙ୍କ ତଳେ କଳା ଜୟର ରଙ୍ଗୋଲି ତନ୍ତ୍ରବିଦ୍ୟାର କଣ୍ଢେଇ ଲୁଚେଇ ସେ ବାହାରକୁ ଚାଲି ଆସିଲା। ପୂର୍ବ ଯୋଜନା ଅନୁସାରେ ଅମାବାସ୍ୟା ଦିନ ସୁଭଦ୍ରା ରକ୍ତ ବାନ୍ତି କରି ଗଳି ପଡ଼ିବାର ନାଟକ କଲା। ବୈଦ୍ୟ ଆସି ସୁଭଦ୍ରାର ପରୀକ୍ଷା କରି ଔଷଧ ଦେଲେ। ସୁଭଦ୍ରା ଆଖି ଖୋଲିଲାନି। ଆଉ ଯଦି ଜ୍ୱର ସତରେ ହେଇଛି ତାହେଲେ କୌଣସି ଔଷଧରେ ନିଶ୍ଚୟ କମିଥାନ୍ତା। ହେଲେ ନାଟକ ବାଲା ଜ୍ୱର, ତାହା ଔଷଧରେ କମିବନି। ଦେବେନ୍ଦ୍ର, ଯିଏ ଜାଣିନଥିଲା କି ଏହା ହେଉଛି ଗୋଟେ ନାଟକ,
ମହେନ୍ଦ୍ର ସାହେବ ଷୋଳ ଗାଁରେ ସବୁଠୁ ଭଲ ବୈଦ୍ୟ। ମୋର ସ୍ତ୍ରୀ ତାଙ୍କର ଔଷଧରୁ ନ ଠିକ୍ ହେଲେ ମୁଁ କୋଉଠି ଯିବି, କୋଉ ବୈଦ୍ୟ ଆଣିବି? ଡରିବେନି ସାହେବ, ମାଲକିନର ଜ୍ୱର ସାଧାରଣ, କିଛି ଦିନ ଭିତରେ କମିଯିବ। ଯଦି ରୋଗ ସାଧାରଣ ହେଲେ ଉଠିକି ତ ବସିଯିବା କଥା, କାହିଁକି ଯୋଉ ବୈଦ୍ୟ ଔଷଧ ଦେଇଥିଲା ସେ ସବୁଠୁ ପ୍ରସିଦ୍ଧ। ଆପଣ ତାଙ୍କଠୁ ଭଲ ବୈଦ୍ୟ ଆଣିପାରିବେ। ତାଙ୍କ ଚିକିତ୍ସାରୁ ଯଦି ମାଲକିନ ନ ଉଠିଲେ ବାପା, ହେଲେ ବୁଝିଯିବେ ମାଲକିନ ବିପଦରେ ଅଛନ୍ତି। ଉଦୟ ପ୍ରକାଶ ଯାହା କହୁଛି ଠିକ ଲାଗୁଛି। ଏଟା ସାଧାରଣ ଜ୍ୱର ନୁହେଁ। କଣ କରିବା କଥା? ଅନ୍ୟ ରାଜ୍ୟରୁ କିମ୍ବା ସହରରୁ ଅନ୍ୟ ବୈଦ୍ୟକୁ ନେଇ ଆସିବା କି? ଜମିଦାର ସାହେବ, ଯଦି ଆପଣ ଖରାପ ନ ଭାବିବେ ଗୋଟେ କଥା କହିବି, ମତେ ଲାଗୁନି ଏଟା ଗୋଟେ ଜ୍ୱର କିମ୍ବା ରୋଗ। ଏଟା କୌଣସି କ୍ଷୁଦ୍ର ପ୍ରୟୋଗ। କଣ କ୍ଷୁଦ୍ର ପ୍ରୟୋଗ? ଆରେ ତମ ମୁଣ୍ଡ ଖରାପ ହେଲାଣି କି? କଣ କହୁଛ ଉଦୟ ପ୍ରକାଶ? ଜ୍ୱରକୁ ତମେ କ୍ଷୁଦ୍ର ପୂଜା କହିବ? ଆପଣ ଜାଣୁନାହାନ୍ତି ବାପା, ବାହାରେ ବହୁତ ଲୋକ ଅଛନ୍ତି ଯୋଉମାନେ ସୁଭଦ୍ରା ମାଲକିନର ଖରାପ ଚାହୁଁଛନ୍ତି। ଏମିତି ଲୋକ ଅଛନ୍ତି ଯିଏ ଆମ ଜମିଦାର ସାହେବକୁ କିଛି କରିପାରୁନାହାନ୍ତି। ସେଥିପାଇଁ ତାଙ୍କ ପ୍ରାଣଠୁ ପ୍ରିୟ ସୁଭଦ୍ରା ମାଲକିନ ଉପରେ ବିପଦ ବହୁତ ଅଛନ୍ତି। ଦିୱାନ, ତମ ପୁଅ ଉଦୟ ପ୍ରକାଶ ଯାହା କହୁଛି ଠିକ ଲାଗୁଛି ମତେ। ବୈଦ୍ୟ ଯୋଉଟା କରିପାରିଲାନି ସେଟା କିଏ କରିପାରିବ? ଯୋଉଟା ଚିକିତ୍ସା କରିପାରିବନି ସେଟା ସିଦ୍ଧ କରିପାରିବ। ସିଦ୍ଧ ପ୍ରାପ୍ତ ହେଇଥିବା ମହାନ ସିଦ୍ଧରୁ ହବ। ଏଇଭଳି ମିଛ ସତ କହି ଠକି ଦେଇ ନିଜର ଚିହ୍ନା ଲୋକକୁ ତାନ୍ତ୍ରିକ ଭାବେ ସଜାଇ ନେଇ ଆସିଲେ। ଆଉ ସୁଭଦ୍ରା ବି ଉଠିକି ବସି ପଡ଼ିଲା। ମତେ କଣ ହେଇଯାଇଛି? ଓ, ମୋ ମୁଣ୍ଡ ବିନ୍ଧୁଛି, ମତେ ଭୋକ ଲାଗୁଛି, ମୁଁ ଜାଣିପାରୁନି କଣ ହଉଛି। କିଏ ଆପଣ ଉପରେ ଯାଦୁ ଟୋନା କରିଥିଲେ? ମୁଁ ନିଜ ଯାଦୁ ଶକ୍ତିରୁ ତାକୁ ହଟେଇ ଦେଲି। ଏବେ ଆପଣଙ୍କୁ କିଛି ହବନି। ଯଦି ମୁଁ ନ ଆସିଥାନ୍ତି ହେଲେ ଆପଣ 5 ଦିନ ଭିତରେ ମରି ଯାଇଥାନ୍ତେ। ଏବେ କଣ ମୁଁ ମରିଯିବି? ଆପଣଙ୍କ ଜୀବନରେ ଆଉ ବିପଦ ନାହିଁ। ମୋର ଏଇଠି ରହିବା ଯାଏ ଆପଣଙ୍କୁ କିଏ କିଛି କରିପାରିବ ନାହିଁ। ମୁଁ କହିଲି ନା ଆପଣଙ୍କ ଉପରେ ହେଇଥିବା ଯାଦୁଟନା ମୁଁ ତାକୁ ପଠେଇ ଦେଇଛି। ମୋ ସ୍ତ୍ରୀ ଉପରେ ଯାଦୁଟନା ହେଇଥିଲା, ସେ କିଏ କରିଛି ମୁଁ କଣ ଜାଣିପାରିବି? ଜାଣିପାରିବେ। ମୋତେ ସେ ଘର ଦେଖାନ୍ତୁ ଯୋଉଠି ଆପଣ ନିଜ ସ୍ତ୍ରୀ ଆଉ ଛୁଆ ସହିତ ଶୋଉଛନ୍ତି। ସେମାନେ ଯାଇ ଯେତେବେଳେ ପଲଙ୍କ ତଳେ ଦେଖିଲେ, ଛୁଆଙ୍କ ଖଟ ତଳେ ପଡ଼ିଛି 2ଟି ମୃତ ସାପ। ଆଉ ସୁଭଦ୍ରାର ଖଟ ତଳେ ବଡ଼ ଗୋଟିଏ ରଙ୍ଗୋଲି, ବହୁତ ଦୁଷ୍ଟ ଆକୃତି ଥିଲା। ମୁଁ କହିଥିଲି ନା କଳା ଯାଦୁ ହେଇଛି, ହେଲେ ମୁଁ ଭାବିଥିଲି ମା ଉପରେ ହେଇଛି। ଆପଣ 2ଟା ଛୁଆ ଉପରେ ବି କଳା ଯାଦୁ ହେଇଛି। ଛୁଆ ଉପରେ କଳା ଯାଦୁ? ମୋର ଛୁଆକୁ କିଏ ମାରିବ ଏମିତି? ମୁଁ ତାକୁ ଖୋଜିଦେବି। ଆପଣ ନିଜେ ପ୍ରଶ୍ନଟା ପଚାରିବେ। ଯଦି ମୁଁ ଜାଣିପାରିବି ଏଟା କିଏ କରିଛି, ମୁଁ ତାକୁ ସେତେବେଳେ ମାରି ପକେଇବି। ଏଟା ଯଦି ମୋ ଉପରେ ହେଇଥାନ୍ତା ମୁଁ ତାକୁ କ୍ଷମା କରିଥାନ୍ତି। ଛୁଆ ଓ ସ୍ତ୍ରୀ ଉପରେ କରିଲେ ମୁଁ କ୍ଷମା କରିବିନି। ସିଦ୍ଧ ପୋଟଳିରୁ ସାପଟିକୁ କାଢ଼ି ମାଟିରେ ତାକୁ ଥୋଇଦେଲେ। ଭୂତ ପ୍ରେତ ପିଶାଚ ହମ୍ ଫଟ୍ ଫଟ୍ ଜାଗ, वशीकरण ଜାଗ। ଯେତେବେଳେ ସେହି ମନ୍ତ୍ର ପଢ଼ାଗଲା, ସାପ ମହଲରୁ ବାହାରକୁ ବାହାରି ଘର ପଛପଟରୁ ଯାଇ ଚାକରଙ୍କର ଛୋଟ ଛୋଟ ଘର ଭିତର ଦେଇ ଯାଇ ସେଇଠି ଗଲା ଯୋଉଠି ଭୈରବ ଶୋଇଥିଲା, ଆଉ ତା ପଲଙ୍କ ତଳେ ହିଁ ସେ ହଜିଗଲା। ପଛରେ ଆସିଥିବା କିରାଣୀ ଆଉ ଦେବେନ୍ଦ୍ର ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏଟା କାହାର ସ୍ଥାନ? କଳା ଯାଦୁ ହେଇଥିବା ଏଇଠି ଶୋଉଥିବା ଲୋକ ହିଁ କରିଥିଲା। କଣ ଏଇଠି ଶୋଇଥିବା ଲୋକ କଳା ଯାଦୁ କରିଛି? ଆରେ ସେ ଛୋଟ ଛୁଆ, ତାକୁ 20 ବର୍ଷ ବି ହେଇନାହିଁ। ଆଉ ତାକୁ ଛାଡ଼ିକି ଆପଣ ଯାହାକୁ କହୁଛନ୍ତି କଳା ଯାଦୁ କରିଛି, ୟଶୱନ୍ତ ଆଉ ଗୀତାଞ୍ଜଳି ତାହାର ଛୋଟ ଭାଇ ଭଉଣୀ, ସେମାନେ ତ ତାହାର ପ୍ରାଣ। ୟଶୱନ୍ତ ଆଉ ଗୀତାଞ୍ଜଳି ତାହାର ଭାଇ ଭଉଣୀ କେମିତି ହେଇପାରେ? ସେମାନେ ସାବତ ଭାଇ ଭଉଣୀ। ଉଦୟ ପ୍ରକାଶ, ତମେ ଏପଟେ ସେପଟେ କଥା କହିବନି। ମୁଁ ଭୈରବକୁ ଛୋଟ ବେଳରୁ ଜାଣେ। ସିଏ ଜମିଦାର ସାହେବ ଆଉ ମାଲକିନର ବହୁତ ସମ୍ମାନ କରେ ଛୋଟରୁ।
ସେମିତି ଭାଇ ଭଉଣୀ ବି ତାହା ପାଇଁ ପ୍ରାଣ। ହେଇପାରେ, ହେଲେ ଯାଦୁଟୋନା କିଏ କରିଥିବ? ଏ ଖଟ ତଳେ ଯାଦୁଟୋନାର କଣ୍ଢେଇ କୋଉଠିରୁ ଆସିଲା? କ୍ଷୁଦ୍ର ରଙ୍ଗୋଲିରେ ସେ ସାପ ବାକ୍ସ କ'ଣ କରୁଛି ଆପଣ ଜାଣୁଛନ୍ତି? ଏସବୁ ଯାଦୁଟୋନା ଶିଖିଥିବା ଲକ୍ଷଣ। ଯେମିତି ହିଁ ସିଦ୍ଧ କହିଲା, ଶୂଦ୍ର ରଙ୍ଗୋଲିରେ କଣ୍ଢେଇ, ସାପ ଆଉ ରଙ୍ଗୋଲି ଦେଖି ଦେବେନ୍ଦ୍ର ଭୈରବକୁ ଆହୁରି ଅଧିକ ଘୃଣା କଲା। ଆଉ ସେ ଯାହା କିଛି ବି କହିଲା ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ତାହା ହେଉଛି ସତ। କିରାଣୀ ଲକ୍ଷେ ଥର କହିବା ପରେ ମଧ୍ୟ ଦେବେନ୍ଦ୍ର କିଛି ଶୁଣିବା ପରିସ୍ଥିତିରେ ନଥିଲା। ସାବତ ମା ସାବତ ଭାଇ ଭଉଣୀଙ୍କୁ ମାରିଦେବ ଯଦି, ତେବେ ସେ ଜମିଦାରର ଏକମାତ୍ର ପୁଅ ବଞ୍ଚିବ। ସେଥିପାଇଁ ସେ ଶୂଦ୍ର ପୂଜା କଲା। ଏମିତି ଜମିଦାର ବାବୁଙ୍କୁ ଲାଗୁଥିଲା। ଛି, ଏହାର ଜନ୍ମ ନେବା ପରେ ରାଜେଶ୍ୱରୀ, ଯିଏ ମୋର ପ୍ରାଣ ଥିଲା, ପ୍ରସବରେ ହିଁ ମରିଗଲା। ମୁଁ ଭାବିଥିଲି କୁଣ୍ଡଳୀ ଭଲ ନାହିଁ, ହେଲେ ଜଣା ନଥିଲା ଏତେ ଖରାପ ସିଏ। ମୋର ସ୍ତ୍ରୀ ଆଉ ଛୁଆମାନଙ୍କୁ ମାରିବାକୁ ଚାହୁଁଥିଲା। ଏଟା ଜାଣିବା ପରେ ବି ୟଶୱନ୍ତ ତାହାର ଛୋଟ ଭାଇ ଆଉ ଗୀତାଞ୍ଜଳି ଭଉଣୀ ହେଲେ ବି ତାଙ୍କୁ ମାରିବାକୁ ଚାହୁଁଥିଲା। ତା ମାନେ ସେମାନଙ୍କୁ ସବୁବେଳେ ହିଁ ବିପଦ ଥିବ। ତାକୁ ସେ କୁଣ୍ଡରେ ପକେଇକି ମାରି ପକାଅ। ମୁଁ ଆକୁ ମୃତ୍ୟୁ ଦଣ୍ଡ ଦଉଛି। କିଛି ଚିନ୍ତା ନ କରି ଯେ ସେ ତାର ନିଜ ପୁଅ ନିଷ୍ପତ୍ତି ନେଇ ସେ ଚାଲିଗଲା। କିରାଣୀ ଜାଣିପାରିଲାନି ଯେ ସେ କ'ଣ କରିବ। ସେ ଏହି ଦଣ୍ଡକୁ ହାଲୁକା କରିବା ପାଇଁ ବି ଚେଷ୍ଟା କଲେ, କିନ୍ତୁ ଜମିଦାର କିଛି ଶୁଣିବା ପରିସ୍ଥିତିରେ ହିଁ ନଥିଲେ। ସାହେବ, ସାପର ଖେଳ ଦେଖେଇଥିବା ମୁଁ ଗୋଟେ ଲୋକ। ମୋତେ ସିଦ୍ଧ ବନିବାକୁ କହିଲେ, ଯାହା ଆପଣ କହିଥିଲେ ମୁଁ ସେଇଟା ହିଁ କରିଲି। ଯେତିକି କହିଥିଲି ତାଠୁ 100ଟା ମୁଦ୍ରା ବେଶୀ ଦିଅନ୍ତୁ। ତମର ପ୍ରଦର୍ଶନ ପାଇଁ 100ଟା ମୁଦ୍ରା କ'ଣ, 1000 ମୁଦ୍ରା ବି କମ୍। ଏ ସାପକୁ ଗାୟବ କରିଦେଲ, ତା ପାଇଁ ମୁଁ 1000 ମୁଦ୍ରା ବେଶୀ ଦେବି। ବଢ଼ିଆ ଅଭିନୟ କରିଲ, କଣ୍ଢେଇ ରଙ୍ଗୁଳି ସବୁ ଭଲ ବନେଇଲ। ସୁଭଦ୍ରା ମାଲକିନ ମୋଠୁ ବି ବେଶୀ ଭଲ ଅଭିନୟ କରିଲେ। ଏଟା ତ ସତ, ଏଠି ସମସ୍ତେ ହିଁ ଭଲ ଅଭିନୟ କରୁଛନ୍ତି। ନିଜର ଯୁଦ୍ଧ ବିଦ୍ୟା ଯୋଗୁଁ ସେ 2 ଜଣଙ୍କୁ ମାରିକି ସେଠୁ ଚାଲିଯିବାର ଭଲ ରାସ୍ତା ଥିଲା, କିନ୍ତୁ ବାପା ପାଇଁ ସମ୍ମାନ ଆଉ ଭଲ ପାଇବା ଥିଲା। ସେଥିପାଇଁ ସେ ନିଜ ବାପାଙ୍କ ବିରୁଦ୍ଧରେ ଜମାରୁ ଗଲାନି। ସେ ନିଜ ମୁଣ୍ଡ ତଳକୁ କରି ପ୍ରାଣ ବଳି ଦେବାକୁ ମଧ୍ୟ ରାଜି ହେଇଗଲା। ମୋର ନିଜ ବାପା ହିଁ ମୋର ଉପରେ ଏତେ ବଡ଼ ଦୋଷ ଦେବେ, ହେଲେ ମୋତେ କାହା ପାଇଁ ବଞ୍ଚିବା କଥା? ମୁଁ କେବେ ବି ୟଶୱନ୍ତ ଆଉ ଗୀତାଞ୍ଜଳିକୁ ମୋର ସାବୁତ ଭାଇ ଭଉଣୀ ଭାବିନି। ମୋର ନିଜର ଭାଇ ଭଉଣୀ ଭାବିଥିଲି। ମୋର ମାର ମୃତ୍ୟୁ ପରେ ସେ ସ୍ଥାନରେ ଆସିଥିବା ଛୋଟ ମାକୁ ନିଜ ମା ପରି ହିଁ ଦେଖିଲି। ମୋତେ ଏମିତି ଦୋଷ ଦେଲେ। ମୋ ପାଖରେ କିଛି ପ୍ରମାଣ ନାହିଁ ନିଜକୁ ନିର୍ଦ୍ଦୋଷ ଦେଖାଇବା ପାଇଁ। ମୁଁ କ'ଣ କରିବି? ଡେରି କାହିଁକି କରୁଛନ୍ତି? ଆକୁ ନରକ କୁଣ୍ଡରେ ପକେଇ ଦିଅ। ଏଇଠି ଯୋଉ ଭୂତ ଅଛି ତାକୁ ନରକ ଯନ୍ତ୍ରଣା ଦେଇକି ମାରିବେ। ଆକୁ ଏମିତି ହିଁ ଶାସ୍ତି ମିଳିବା କଥା। ତାପରେ ବି କିରାଣୀ ଦେବେନ୍ଦ୍ରଙ୍କ ପାଦ ତଳେ ପଡ଼ିଲା, କିନ୍ତୁ କିଛି ନ ଶୁଣି ଦେବେନ୍ଦ୍ର ସେଇ ଜାଗାରୁ ମୁହଁ ବୁଲେଇକି ଚାଲିଗଲା। ଆଉ ଚୌକିଦାର ମାନେ ଭୈରବକୁ ନର୍କ କୁଣ୍ଡରେ ଫୋପାଡ଼ି ଦେଲେ।